ଦେହ ସୁଖ ବିକୁଥିଲେ ବାନ୍ଧି ନେଲା ପୋଲିସ। କରଞ୍ଜିଆ ଏନ୍ଏସି ଅନ୍ତର୍ଗତ ଗଡ଼ସାହି ଅଞ୍ଚଳରେ ଭଡ଼ାଘରେ ରହି ଜଣେ ବ୍ୟକ୍ତି ଯୁବତୀମାନଙ୍କୁ ନେଇ ଦେହ ବେପାରରେ ନିୟୋଜିତ କରି ଗ୍ରାହକଙ୍କଠାରୁ ଟଙ୍କା ମୁଲଚାଲ କରିବା ଘଟଣା ମୋବାଇଲ ଚିତ୍ର ଉତ୍ତୋଳନ କରି ଭାଇରାଲ ହେବା ପରେ କରଞ୍ଜିଆ ଥାନା ପୋଲିସ ଶନିବାର ଦିନ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଖସିପୁରା ଥାନା ଅନ୍ତର୍ଗତ ଭାଟସରା ଗ୍ରାମର ଗୋପୀନାଥ ଚୌଧୁରୀ ବୋଲି ଜଣାପଡ଼ିଛି। ଗୋପୀନାଥ ଘସିପୁରା ଅଞ୍ଚଳରୁ ଆସି ପ୍ରାୟ 6 ମାସ ହେବ କରଞ୍ଜିଆ ଏନ୍ଏସ୍ସି ଅନ୍ତର୍ଗତ ଗଡ଼ସାହି ଅଞ୍ଚଳରେ ଭଡ଼ାଘରେ ନେଇ ରହୁଥିଲେ। ସେ ସେଠାରେ ରହି ଯୁବତୀମାନଙ୍କୁ ନେଇ ଦେହ ବେପାରରେ ଲଗାଉଥିଲେ ଏବଂ ସ୍ଥାନୀୟ ଲୋକେ ସନ୍ଦେହ କରୁଥିଲେ ମଧ୍ୟ ଏହି ଘଟଣା ବାହାରେ ପ୍ରକାଶ କରୁନଥିଲେ। କିନ୍ତୁ ମୋବାଇଲରେ ଦେହ ବେପାର ନେଇ ଗୋପୀନାଥ ମୁଲଚାଲ କରିବା ସହିତ ଦେହ ବେପାର ପାଇଁ ଥିବା ଯୁବତୀ ତାଙ୍କ ଘରେ ଉପସ୍ଥିତ ଚିତ୍ର ଉତ୍ତୋଳନ କରି ଏହା ଭାଇରାଲ ହେବା ପରେ ଏହି ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଏବଂ ଖବର ପ୍ରକାଶ ପରେ କରଞ୍ଜିଆ ଥାନା ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ଯୁବତୀମାନଙ୍କୁ ରଖି ଦେହ ବ୍ୟବସାୟ ଲଗାଉଥିବା ଗୋପୀନାଥ ଚୌଧୁରୀଙ୍କୁ ଥାନାରେ କେସ୍ ନମ୍ବର 33 IPC 372(2) ଧାରା 3456 ଅନୁଯାୟୀ କୋର୍ଟ ଚାଲାଣ କରିଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ଓଙ୍କ ସହ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।